କଳାହାଣ୍ଡି ଜିଲ୍ଲା ମୋରାମପୁର ଓ କେସିଙ୍ଗା ବ୍ଲକ ଅଞ୍ଚଳରେ ଦେଖାଦେଇଛି ହାତୀ ଆତଙ୍କ। ବମ ଗ୍ରାମ ପଞ୍ଚାୟତର କଡେଲ ବାଲାଜୀ ମନ୍ଦିର ଦେଇ ରାତି ପ୍ରାୟ 1ଟା ସମୟରେ 10 ଗୋଟି ହାତୀ କଡେଲ ଆଶ୍ରମଠାରୁ ବାହାରି ସୀତାରାମପାଲି ଗ୍ରାମକୁ ଯାଇ ଫସଲ ମାଡ଼ି ନଷ୍ଟ କରିଦେଇଛନ୍ତି, ଯାହାକୁ ନେଇ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ଫଳରେ ଚାଷୀ ହତାଶ ହୋଇଯାଇଛି। ଅନ୍ୟପଟେ ସୀତାରାମପାଲି ଗ୍ରାମରୁ ହାତୀ ବାହାର ହୋଇ କେସିଙ୍ଗା ବ୍ଲକର ସିରଜାପାଲି ଗ୍ରାମରେ ହାତୀ ଥିବାର ଦେଖାଯାଇଛି। ଘଟଣାର ଖବର ପାଇ ଡିଏଫଓ ଓ ଜଙ୍ଗଲ ବିଭାଗର କର୍ମଚାରୀ ପହଞ୍ଚି ହାତୀ ପଲକୁ ଘଉଡ଼ାଇବାକୁ ପ୍ରୟାସ କରୁଛନ୍ତି। କେସିଙ୍ଗାରୁ ସୁରତ ହେରନାଙ୍କ ସହ କଲାମୁଣ୍ଡାରୁ ରାମେଶ୍ୱର ସାହୁଙ୍କ ରିପୋର୍ଟ। ହାତୀ ଥିଲେ ଆଗରୁ ଆମର ଚାପରାଙ୍ଗ ଜଙ୍ଗଲରୁ ରାମପୁର ଏରିଆ ଭିତରେ କଭର କରିକିରି ତାପରେ ଆମର ମଦନପୁର ସେକ୍ସନର ପୋଡ଼ଗୁଡ଼ି ଜଙ୍ଗଲ ଆସିଲେ। ପୋଡ଼ଗୁଡ଼ି ଜଙ୍ଗଲରୁ ଏବେ ଶୁଣବାକେ ପାଉଛୁ ଆଉ ଦେଖିଛୁ ହାତୀ ଖୋଜରେ ଯେ ତାମାନେ ଇଆଡ଼େ ନଦୀ ପାର ହେଇକରି ସୀତାରାମପାଲି ହେଇକରି ତାମାନେ ଯାଇଛନ୍ କେରନାପଲା ସାଇଟ୍ରେ ହେଇକରି ସେମାନେ ଯାଇଛନ୍। ବର୍ତ୍ତମାନ ଶୁଣବାକେ ମିଳୁଛି ବେଲଖଣ୍ଡି କ୍ଷତି ନେଇ ହେବାର ମାଡ଼ିଥିଲା ଆସିଛନ୍ ସେମାନେ ଚାଷ କାର କ୍ଷତି ନେଇ କରବା। ଯଦି କ୍ଷତି ହେଇଥିବା ସେମାନେ ଗଭର୍ଣ୍ଣମେଣ୍ଟକେ ଆପ୍ଲାଏ করবে ସେ ଯାହା କ୍ଷତି ହେଇଥିବା ଆର୍ ଆସିବେ ଆମର ଡିପାର୍ଟମେଣ୍ଟ ଆସିକରି ଇନକ୍ୱାରି କରି ଯାହା ହେଇଥିବା